ବ୍ରହ୍ମା ବା ଯେକୌଣସି ସମ୍ପ୍ରଦାୟ ଲୋକଙ୍କୁ ଆକର୍ଷିତ କରିଥିଲେ। କୋଟି କୋଟି ଜନସରେ ଉଦ୍ଭିଦ ହେଉଥିଲା ଶସ୍ୟ। ଶ୍ରୀ ଦାଦାଙ୍କ ସମୟରେ ମଧ୍ୟ ସେଇ ଗୋଟିଏ ପଏଣ୍ଟ ଥିଲା ମଣିଷ ସଂଗ୍ରହ ଅଭିଯାନ। এই মনুষ্য সংগ্রহ অভিযান যুগে যুগে পুরুষোত্তম আসি সেই ইষ্টার্থে মনুষ্য সংগ্রহ অভিযান করতে চালନ୍ତି। যে অভিযানকে দুটি পদ্ধতিକୁ ভেদ করে হতে চালে এই যে ব্যক্ত এবং অব্যক্ত ভিতরে যে যুদ্ধ চালে সেটার আরম্ভ हुए বিবর্তনবাদর কথা हुए ইভলিউশন কথা हुए বা হতে ট্রান্সফরমেশন কথা হতে মনুষ্য জীবনে আসে। শ্রী শ্রী ঠাকুর রামচন্দ্র চাহিଥିଲେ ଆମ ମନ ଭିତରେ ଥିବା ହୃଦୟ ମନ୍ଦିର ଭିତରେ ଥିବା ମୋର ସମସ୍ତ ପ୍ରକାର ବୃତ୍ତି ପ୍ରବୃତ୍ତିକୁ ଉଲ୍ଲଂଘନ କରି କିପରି ମୁଁ ତାଙ୍କ ପାଖକୁ ଯାଇପାରିବି। ଆମେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ରହିଛେ ମୁଁ ତଥା ଆପଣଙ୍କ ଆଚାର୍ଯ୍ୟଙ୍କର ସେଇ ବାର୍ତ୍ତା ପ୍ରଦାନ କରିବାକୁ ଚାହେଁ, ନିବେଦନ କରିବାକୁ ଚାହେଁ। পরম পূজা শ্রী শ্রী দাদা ঠাকুর কহিলে তোমার কথা বলে যারা তোমায় মানে না। আজ মাস্টার আজ দেখবে তাଙ୍କ কথা କହିବାର ମୋର ଅଭାବ ନାହିଁ। ଠାକୁର ଏହା କହିଛନ୍ତି, ଆଚାର୍ଯ୍ୟ ଏହା କହିଛନ୍ତି, ବୋଧ ଏହା କହିଛନ୍ତି, ଶ୍ରୀ ଶ୍ରୀ ବ୍ରହ୍ମା ଏ କଥା କହିଛନ୍ତି। ଏ କଥା କହିବାର ଅଭାବ ନାହିଁ। ମଣିଷର ଯେତେବେଳେ ନିଜର ବିଶ୍ୱାସ ସ୍ଥାପନ କରିପାରେ ନା, ନିଜର ବହୁତ ବ୍ୟକ୍ତିତ୍ୱକୁ ଉପସ୍ଥାପନ କରିପାରେ ନା, ସେତେବେଳେ ଗୁରୁ ଆଚାର୍ଯ୍ୟଙ୍କ ଦ୍ୱାହି ଦେଇ ନିଜକୁ ସେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରେ। କିନ୍ତୁ ଭକ୍ତ କିନ୍ତୁ ତାହା ଚାହେଁ ନା। ଭକ୍ତ କେବଳ ଆତ୍ମଗୌରବ ଗୌରବାନ୍ୱିତ ହେବାକୁ ଚାହେଁ ନା, ଭକ୍ତ ସେଇ ଗୁରୁ ଗୌରବର ଗୌରବାନ୍ୱିତ ହେବାକୁ ଚାହେଁ। ଆପଣଙ୍କ ଏକାନ୍ତ ନିବେଦନ ସେଇ ଗୁରୁଙ୍କର ଆଦର୍ଶରେ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ଆଦେଶ ଆଶୀର୍ବାଦକୁ ବହନ କରି ଆପଣ ଲକ୍ଷ୍ୟ କରି ଦେଖନ୍ତୁ এই ତରୁଣ ବୟସରେ ପୂଜା ଅଭିନବ ଭାରତର ଗୋଟିଏ କୋଣରୁ ଆର କୋଣ ପର୍ଯ୍ୟନ୍ତ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ବହୁ ଯୁବଶକ୍ତିକୁ ଉଦ୍ବୋଧିତ କରିଛନ୍ତି। ଆଜି ଯେଉଁମାନେ ମଧ୍ୟ ଟେକ୍ନିକାଲି ଅନେକ ଭାବରେ ସାଉଣ୍ଡ ଆଜି ମଧ୍ୟ ସେ ଶକ୍ତିକୁ ମଧ୍ୟ ବହୁ ଆଗକୁ ଉଦ୍ବୋଧିତ କରିଛନ୍ତି। ସେମାନେ ଭିତରେ ସେ ପ୍ରେରଣା କଷ୍ଟ କରୁଛନ୍ତି। ଭାରତବର୍ଷର ଗୋଟିଏ କୋଣରୁ ଆର କୋଣ ପର୍ଯ୍ୟନ୍ତ ସେ ଡାକରା ଦେଉଛନ୍ତି ଆମେ କିପରି ସେ ଇଷ୍ଟାର୍ଥେ ଜୀବନଯାପନ କରିବା। ଆପଣଙ୍କୁ ଏକାନ୍ତ ନିବେଦନ ପ୍ରତ୍ୟେକ ଯେପରି ଏଭଳି ଏକ ପୁଣ୍ୟ ଦିନରେ ସଂକଳ୍ପ କରିବା ଅନ୍ତତଃ ଅନ୍ୟ ଗୋଟିଏ ଲୋକକୁ ଯଦି ମୁଁ ମୋର ଆଣିପାରେ ଠାକୁର ପାଖକୁ ଆଣନ୍ତୁ, ଡାକି ଆଣନ୍ତୁ। ମୋ ପ୍ରଭୁଙ୍କ ମୁଁ ତାଙ୍କୁ ଯାଜନ କରିବି, ଦୀକ୍ଷା ଦେବି, ସେ ତ ଅଲଗା ଷ୍ଟେଜ୍। କିନ୍ତୁ ଠାକୁରଙ୍କ ପାଖକୁ ଆଣିବାରେ ମୋର କିଛି ତ ବହୁତ ବ୍ୟାଘାତ ନାହିଁ। ଆଣିବା ଭିତରେ ଏଇ ଠାକୁରଙ୍କ ମହିମା, ତାଙ୍କର କୃପା, ତାଙ୍କ କରୁଣା ଅନେକ କ୍ରିୟା କରେ। କିନ୍ତୁ ସବୁବେଳେ ଏଇ କୃପା କରୁଣା ଦୟା ବହୁତ ଆମ ଆଶ୍ରୟ କରି ଚାଲିବା ଉଚିତ ନୁହେଁ। ତାଙ୍କରି ସବୁ ସମୟରେ ଦେବ ଦର୍ଶନ କରିବାକୁ ଗଲାବେଳେ ଆମେ କେବଳ ତାଙ୍କୁ ପ୍ରାପ୍ତି ଅର୍ଥରେ ଯାଉ। ଠାକୁର ରଜନୀକାନ୍ତ ଗୋଟେ କଥା କହୁଛନ୍ତି, ওরা চাইতে জানা না দয়াময়, চাহে ধন জন আয়ু আরোগ্য বিজয়, বাড়িতে ধীরে বসি এক বিন্দু জল নাই লয়। আমি ସବୁବେଳେ ସେ କୃପାସିତ ଭାବ ନେଇକି ଚାଲିଛେ। ଦୟା କରୁଣା ତାଙ୍କ କୃପା ମୋର କିନ୍ତୁ ଅମୁକ ହବ ସମୁକ ହବ ଆତ୍ମଧ୍ୟାତି ଭାବନା ତ୍ୟାଗ କରି ଟିକେ ସାଧନ ଦିଗରେ ଯିବାକୁ ପଡ଼ିବ। କୃପା ସିଦ୍ଧ ତାପରେ ସାଧନା ସିଦ୍ଧ। এই সাধনা সিদ্ধ হতে দেই সে প্রভু মোর অন্তর মন্দির ভিতরে বিরাজমান করନ୍ତି। আচার্য যে কথা ଯେଉଁ মুহূর্তে চাହୁଛନ୍ତି ମୋ ଭିତରେ ଏକ ଅଦୃଶ୍ୟ ଶକ୍ତି କ୍ରିୟା କରେ। ଚାହୁଛନ୍ତି ମ୍ୟାନ୍ ଅଫ୍ ବ୍ଲିସ୍ ଆଣ୍ଡ ମ୍ୟାନ୍ ଅଫ୍ ସୁଇଟନେସ୍। ଏ ମଣିଷ ଗୋଟେ ଆଶୀର୍ବାଦ ପୃଷ୍ଠ ମଣିଷ ହେଇ ଉଠିବ, ଗୋଟେ ମଧୁରିଆ ମଣିଷ ହେଇ ଉଠିବ। এই ମଣିଷକୁ ଦେଖିଲେ ଆଚାର୍ଯ୍ୟ ସେଦିନ କହୁଥାନ୍ତି ମୁଖମଣ୍ଡଳରେ ଯାଜନ କରିବା ଚାଟା ନୁହେଁ, ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଯାଜନ କରେ। ଆମେ ଆମର ଉପସ୍ଥିତି ମଧ୍ୟ ଯାଜନ କରେ। ଆପଣଙ୍କ ଏକାନ୍ତ ନିବେଦନ ଆଜି ମାତୃଶକ୍ତି ଏବଂ ଯୁବଶକ୍ତିକୁ ଆଚାର୍ଯ୍ୟ ବହୁ ଭାବରେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଶକ୍ତି ଆଜି ବହୁତ ବିଭିନ୍ନ ଭାବରେ ବହୁତ ଉପଯୋଗ ହେଇ ଚାଲିଛି। এই দুইটি শক্তিକୁ ଆଧାର କରି ବିପୁଳ ସଂଖ୍ୟାରେ ଚାଲି ଯାଇଥିବା ଯେଉଁମାନେ ଗୁରୁଙ୍କୁ ଗ୍ରହଣ କରି ମଧ୍ୟ ସତ୍ସଙ୍ଗକୁ ଚାଲି ଯାଇଛନ୍ତି ସେମାନଙ୍କୁ ଆଣିବାର ଦାୟିତ୍ୱ ହେଉଛି ଆମମାନଙ୍କର। ଏବଂ ନବାଗତ ଆଜି ମଧ୍ୟ ଏଇଥର ପୂଜକ ଗୋବିନ୍ଦା ସମସ୍ତଙ୍କୁ ମଧ୍ୟ ସେ ଆହ୍ୱାନ ଦେଇ କହିଛନ୍ତି ଦୀକ୍ଷା ଯଦି ନଥାଏ ତା ଦୀକ୍ଷା ପତ୍ର କାର୍ଯ୍ୟକ୍ରମ କରିବା କିପରି। ଆପଣ ଲକ୍ଷ୍ୟ କରି ଦେଖନ୍ତୁ ପାରିପାର୍ଶ୍ୱିକ ଭିତରେ ହଜାର ହଜାର ସଂଖ୍ୟା ଲକ୍ଷାଧିକ ସଂଖ୍ୟାର ଲୋକ ଆଜି ଚାଲି ଯାଇଛନ୍ତି। ସେମାନଙ୍କୁ ଆଣିବା ଦାୟିତ୍ୱ ହେଉଛି ଆମମାନଙ୍କର। ଠାକୁର ଭାଷାରେ ଆଲୋ ଯେମିତି ବର୍ତ୍ତମାନ ଆମେ ଆଲୋ, ବାୟୁ ଯେମିତି ବର୍ତ୍ତମାନ ଆମେ ବାୟୁ, କ୍ଷିତି ଯେମିତି ବର୍ତ୍ତମାନ ଆମେ କ୍ଷିତି। ଯାହା ଭିତରେ ସେଇ ଭଗବତ ସ୍ୱଟା ଉତ୍ପନ୍ନ ଥାଏ ସେମିତି ବର୍ତ୍ତମାନ ଆମେ ଭଗବାନ। যারা তারা সঙ্গ করে তাকে দেখে জানা যায় যে তিনি হচ্ছে ভগবান। আপনাদের একান্ত নিবেদন এই পুণ্যপীঠ স্মৃতিপীঠ যাহা যাহা কার্যক্রম কথা কুহলা সেগুলোর দায়িত্ব আমার ঘর। এই অঞ্চল এক বিপুল অঞ্চল, নিষ্ঠাপ্র ব্রাহ্মণ অঞ্চল, ଯେଉଁମାନେ ବହୁତ ଜଙ୍ଗଲ ସଂସ୍କୃତି ଠାରୁ ବେଦ ବେଦାନ୍ତ ଉପନିଷଦ ମଧ୍ୟ ବହୁ ଭାବରେ ଭର୍ତ୍ତି ହୋଇଛନ୍ତି। ବିଶାଳ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଆମେ ଯିବା, ସେ ଲୋକମାନେ ପହଞ୍ଚି